ସୋନାଲି ଖୋଜୁଛି ସୁନେଲି ସ୍ୱପ୍ନ। ଜୀବନ ବି ଏମିତି ଅଧା ଆଲୁଅ ଅଧା ଛାଇ, କିଏ ଆଲୁଅର ପ୍ରଜ୍ୱଳନରେ ପ୍ରଜ୍ୱଳିତ ହେଉଛି ତ ଆଉ କିଏ ଅନ୍ଧକାରରେ ରାସ୍ତା ଖୋଜୁଛି, ଆଉ ପୁଣି କିଏ ଅଭାବୀର ଜ୍ୱାଳା ସହି ଭବିଷ୍ୟତର ବସା ବାନ୍ଧିବାକୁ ସୁନେଲି ସ୍ୱପ୍ନ ଦେଖୁଛି। ଏଇ ଯେମିତି କୁନି ଭାଇ ଭଉଣୀକୁ ଦୈବ ସଜେଇ ଦେଇଛି ରାସ୍ତା କଡ଼ର ପଥିକ, ଆଉ ସତେ ଯେମିତି ନିଜ ଭାଗ୍ୟ ଖୋଜିବାକୁ। ରୋଗିଣା ବାପା ଆଉ ବଡ଼ ଭାଇ ଘରେ ପଡ଼ିଛନ୍ତି, ମା ଆଉ ବଡ଼ ଭଉଣୀ ସାନ ଭାଇ ଓ ସାନ ଭଉଣୀର ଭବିଷ୍ୟତ ପାଇଁ ବାରଦୁଆର ହେଉଛନ୍ତି। ମା ସାଇ ପଡ଼ିଶାରେ ପାଇଟି କରି ଦିନକୁ ଯାହା ଦୁଇ ପଇସା ରୋଜଗାର କରେ ସେଥିରେ ଚୁଲି ହାଣ୍ଡିରେ ଦୁଇ ମୁଠା ଚାଉଳ ପଡ଼େ, ତାହା ସମୁଦ୍ରକୁ ସଙ୍କେ। ନା ପାଖରେ ଅଛି ଖାତା କିଣିବାକୁ ଦୁଇ ଟଙ୍କା, ନା ପେନ୍ କିଣିବାକୁ ଦୁଇ ପଇସା, ମନରେ ଅଛି ପାଠ ପଢ଼ିବାକୁ ଅନେକ ଆଶା, ଭବିଷ୍ୟତ ଗଢ଼ିବାକୁ ସୋନାଲିର ସୁନେଲି ସ୍ୱପ୍ନରେ ଭାଗ୍ୟ ସାଜିଛି ବାଧକ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, କିନ୍ତୁ ଆମ କ୍ୟାମେରାରେ କଏଦ ହୋଇଥିବା ଅଭାବୀର ବାସ୍ତବ ଚିତ୍ର ବାଲେଶ୍ୱରର ରେମୁଣାର। ତ ହେଉଛୁ ଯାଏ ଲୋକଙ୍କ ଘର କାମ କରି ଆସେ, ସେଇ ପଇସାରେ ଘର ଚାଲେ। ଝିଅ ବଡ଼ ଝିଅ ବି ସେମିତି ଲୋକଙ୍କ ଘର କାମ କରିନେ ଯାଇକି ସେ ସାନ ଝିଅ ସାନ ପୁଅ ଟିଉସନ୍ ହୁଅନ୍ତି। ନା ଲାଇନ୍ ବାଲା କହିଲେ ଯେ ତୁମର ତ ଗାଁର ସବୁ ଲାଇନ୍ ମିଳିଲା, ଆଉ ଏତେ ଦୂରରୁ ଲାଇନ୍ଟା ତୁମେ ନେବ କେ ରଖ, ଆଉ ହେଉଛୁ ଖୁଣ୍ଟ ଫୁଣ୍ଟ ସବୁ ଦରକାର, ଆଉ ଏଇଟା ତ ମାନେ ଫ୍ୟାକ୍ଟ୍ରି ଲାଇଟ୍ଟା ନା, ନହେଲେ ଏମିତି ଯଦି ଇଏ ଲାଇଟ୍ ହୁଅନ୍ତା ତୁମକୁ ତ ଦେଇଦିଅନ୍ତେ। ଏତେ ବର୍ଷ ଭୋଟ୍ ଦେଇ ଆସିଲି, ମୋର ସବୁ କିଛି ଥାଇକି ସୁଦ୍ଧା ବି ମୋର ନାହିଁ ଭଳିଆ। ବିକଳାଙ୍ଗ ପିଲାଟାର ବି ଦେଖିଲା ବେଳକୁ ଚାଉଳ 5 କିଲୋ ମିଳୁଛି, ଆଉ ଚଳି ତ ବହୁତ ଅସୁବିଧା ଏତେ ଲୋକର। ଏକରେ ମୁଁ ମୋ ସ୍ୱାମୀ ତ ଏମିତି ବେମାର, ତାଙ୍କୁ ଛାଡ଼ିକି ମୁଁ କିଆଡ଼େ ଯାଇ ହେବନି, ଏଇ ଥିବେ ଥିବେ ଉଛୁଣି ଭଲ, ଆଉ ଟିକେ ପରେ ପଡ଼ିଯିବେ ବେହୁସ ହେଇଯିବେ ପୁରା। କାଇଁ ସମସ୍ତଙ୍କ କଥା ତ ବୁଝୁଛନ୍ତି, ଯେମାନଙ୍କର ଅଛି ତାଙ୍କରି କଥା ବୁଝୁଛୁ, ଆମ କଥା ତ କାହିଁକି କେବେ ବି ମୁଁ ବୁଝିନାହାନ୍ତି। ନା ହଁ ସେଇ ଭୋଟ୍ ଟାଇମ୍ର ମୋ ମା କାମ ଦାମ କରନ୍ତି ଲୋକଙ୍କର, ଆଉ ମୋ ଦିଦି ବି କାମ ଦାମ କରିକି ଆମ ଟ୍ୟୁସନ୍ ପଇସା ଦିଅନ୍ତି। ମୋ ବାପା ଗୋଟେ ମାନେ ରୁଗୁଣା, ମୋ ଭାଇ ଗୋଟେ ବଡ଼ ଭାଇ ଗୋଟେ ହ୍ୟାଣ୍ଡିକପ୍, ଆଉ ଆମେ ସାନ ଭାଇ ଭଉଣୀ ଆସିକି ପାଠ ପଢ଼େ ଷ୍ଟିକ୍ ଲାଇଟ୍ର, ଛୋଟ ବେଳୁ ପାଠ ପଢ଼ୁଛେ। ଆଜି ଜଣେ ଆସିଥିଲେ, ଆଉ କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ, ଆଉ ସେମାନେ କହିଛନ୍ତି କାଲି ସୁଦ୍ଧା ଆଉ ଯାହା ସବୁ ଅସୁବିଧା ଅଛି ଦେଇଦେବେ, କିନ୍ତୁ ସରକାର ଏ ବିଷୟରେ କାହିଁ କିଛି କରୁନାହାନ୍ତି। ସରକାର ଓ ସରକାରୀ ବାବୁମାନେ ଶିକ୍ଷା ବିଭାଗକୁ 5Tରେ ଅନ୍ତର୍ଭୁକ୍ତ କରି ଶିକ୍ଷାର ଶିଖରରେ ପୋତି ଚାଲିଛନ୍ତି ପତାକା। ଟିକିଏ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେଉଁଭଳି ଭାବେ ଦୁଇଜଣ କୁନି ଭାଇ ଭଉଣୀ ରାସ୍ତା କଡ଼ରେ ଆଲୁଅ ତଳେ ଗଢ଼ୁଛନ୍ତି ନିଜର ଭବିଷ୍ୟତ। ଅନ୍ୟପଟେ ରାଜ୍ୟ ସରକାର ଶିକ୍ଷାର ଭିତ୍ତିଭୂମି ପାଇଁ 5T ଜରିଆରେ ସ୍କୁଲଗୁଡ଼ିକୁ ରଙ୍ଗ ମାରି ବାହା ବାହା ନେଉଛନ୍ତି, ହେଲେ ବାସ୍ତବରେ ସରକାରଙ୍କ ଛାତ୍ରଛାତ୍ରୀଙ୍କ ପ୍ରତି ଥିବା ଅସଲି ଚିତ୍ର ହେଉଛି ଏହି କଥା ବଖାଣୁଛି। ଦୁଇ ଦିନ ତଳେ ଖବର ପାଇଥିଲି କି ଜଣେ ଛାତ୍ରୀ ଗରିବ ସତ୍ତ୍ୱେ ପଢ଼ିବାର ନିଶା ତା ମନରେ ଅଛି, ଏବଂ ଆଜି ମୁଁ ଆଜି ଏଠି ପହଞ୍ଚି ଯେଉଁ ବିକାଶର ନଗ୍ନ ଚିତ୍ର ଦେଖୁଛୁ ଆମେ, ଏବଂ ମୁଁ ସେ ଭିତରକୁ ଯିବା ପାଇଁ ଚାହୁଁନି, ଯେହେତୁ ସେ ପିଲା ପଢ଼ିବା ପାଇଁ ଚାହୁଁଛି ଏବଂ ଷ୍ଟ୍ରିଟ୍ ଲାଇଟ୍ ତଳେ ଦିନରେ କାମ କରି ସ୍କୁଲ ଯିବା ଏବଂ ରାତିରେ ଷ୍ଟ୍ରିଟ୍ ଲାଇଟ୍ ତଳେ ପଢ଼ିବା କେଉଁଠି ନା କେଉଁଠି ଆମକୁ ବାଧ୍ୟ କରିଛି ସମାଜ ବିଷୟରେ ଆଉ ଥରେ ଚିନ୍ତା କରିବା ପାଇଁ। ତ ସେଇ କ୍ରମରେ ଆମେ ଆଜି ପହଞ୍ଚୁ ଏବଂ ତାକୁ ଆଜି ଆମେ ସାଧ୍ୟ ମତେ କିଛି ଆର୍ଥିକ ସହାୟତା କରୁଛୁ, ଲାଇଟ୍ ସୋଲାର ଲାଇଟ୍, ତାକୁ ତା ପାଇଁ ଗୋଟେ ମୋବାଇଲ ଏବଂ ତା ଘର ପାଇଁ ଗୋଟେ ପଲିଥିନ୍ ଇମିଡ଼ିଏଟ୍ ଆମେ ଦେଉଛୁ, ଏବଂ ଦ୍ୱିତୀୟରେ ମୁଁ ତା ସାଙ୍ଗରେ କଥା ହେଇଛି ଯେ ତା'ର ମାସିକ ଯାହା ଖର୍ଚ୍ଚ ପାଠ ପଢ଼ିବା ପାଇଁ ସେଇଟା ସେ ଯେତେ ପର୍ଯ୍ୟନ୍ତ ପାଠ ପଢ଼ୁଥିବ ସେତେ ପର୍ଯ୍ୟନ୍ତ ସେଇଟା ମୁଁ ବହନ କରିବା। ନିଜ ଅନ୍ଧକାରମୟ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ରେମୁଣାର ସୋନାଲି ଆପଣେଇଛନ୍ତି ଷ୍ଟ୍ରିଟ୍ ଲାଇଟ୍ର ତଳକୁ ବା ରାସ୍ତା କଡ଼ର ଆଲୁଅକୁ। ଅନ୍ୟପଟେ ସରକାର 5Tର ନାରା ଦେଇ ଉନ୍ନତମାନର ଶିକ୍ଷା ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେଉଥିବା କଥା କହୁଥିଲା ବେଳେ ସୋନାଲି ଏ ରାସ୍ତା କଡ଼ର ପାଠ ପଢ଼ିବା ସରକାରଙ୍କର ପାରିଆପଣିଆକୁ ପଦାରେ ପକାଇଛି। ସୋନାଲିର ଭବିଷ୍ୟତ କିଭଳି ଗଢ଼ି ଉଠିବ ସେଥିପାଇଁ ଚେଷ୍ଟା କରନ୍ତୁ। ବାଲେଶ୍ୱର ରେମୁଣାରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।